ଜୟ ଜଗନ୍ନାଥ। ଅମୃତ ରସୋଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ଏକ ସ୍ୱାସ୍ଥ୍ୟବର୍ଦ୍ଧକ ଚ୍ୟାନେଲ। ଏଥିରେ ଆମେ ଆମ ବାଡ଼ି ବଗିଚାରେ ମିଳୁଥିବା ପନିପରିବା ଓ ଘରେ ବ୍ୟବହାର କରୁଥିବା ରସୋଇ ମସଲା, ଅଦା, ଶୁଣ୍ଠି, ଗୋଲମରିଚ ଆଦି ବିଭିନ୍ନ ଔଷଧୀୟ ଜିନିଷରୁ କିପରି ଆମେ ନିଜକୁ ସୁସ୍ଥ ରଖିପାରିବା, ଆମ ପରିବାର ଛୋଟ ବଡ଼ ସମସ୍ୟାକୁ ସମାଧାନ କରିପାରିବା। ଆଜି ଆମେ ଦେଖିବା ଥଣ୍ଡା, କାଶ ଆଦି କିପରି ସୁସ୍ଥ ହୋଇପାରିବ। ବର୍ତ୍ତମାନ କୁନି ଝିଅ କହିବେ ନିଜର ଅସୁବିଧା କ'ଣ ଓ ଆମେ ତା'ର ସମାଧାନ ବିଷୟରେ ତାଙ୍କୁ ଜଣାଇବା। ଏବେ ଶୁଣନ୍ତୁ କୁନି ଝିଅର ମୁହଁରୁ। ଆଜ୍ଞା, ନମସ୍କାର। ନମସ୍କାର। ଭାଇ, ଆପଣଙ୍କ ନାଁଟା କୁହନ୍ତୁ। ଅମର କୁମାର ବେହେରା। ଘରଟା କେଉଁଠି ଟିକେ କହିବେ? ଅଣାପାଳେ। ଗାଁ? ଅଣାପାଳେ। ଜିଲ୍ଲା? କେଉଁଝର। ଆପଣଙ୍କର ଆଗରୁ ତ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ, ଏବେ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଭାଣିଜୀର ତାକୁ ଥଣ୍ଡା ଜ୍ୱର, କାଶ ଜ୍ୱର ରହୁଛି, ଥଣ୍ଡା ଜ୍ୱର ରହୁଛି। କେତେ ଦିନ ହେଲା ହେଲାଣି? ହେଲାଣି 2-3 ବର୍ଷ। 2-3 ବର୍ଷ ହେଲା। ଆପଣ 2-3 ବର୍ଷ ହେଲା ମେଡ଼ିସିନ ତା ପାଇଁ କରୁଛନ୍ତି? ଖାଉଛନ୍ତି, ହଁ। ଏବେ ବି ଥଣ୍ଡାଟା ଭଲ ହେଉନି, କିନ୍ତୁ ବାରମ୍ବାର ଥଣ୍ଡା ଲାଗି ରହିଛି। ଏ ଦେଖନ୍ତୁ ଭାଣିଜୀ କି। ଭାଣିଜୀ, ତମର ଦେହ ଖରାପ ରହୁଛି, ଥଣ୍ଡା ଛାଡ଼ୁନି, ସବୁବେଳେ ଥଣ୍ଡା ଲାଗି ରହୁଛି। ଏବେ ଆମେ ଆପଣଙ୍କୁ ଗୋଟେ ଔଷଧ ଦେବୁ, ତାକୁ 7 ଦିନ ବ୍ୟବହାର କରନ୍ତୁ। ଆମର ଘରୋଇ ଔଷଧ, ଯେଉଁଟାକି ଆଗ ଯୁଗର ଜୁଆଣି ପାଣି। ଏ ଦେଖନ୍ତୁ ସେ ଜୁଆଣି ପାଣି ଓ ଲବଙ୍ଗ, ଗୋଲମରିଚ ଓ ମହୁ, ଏଇ ତିନୋଟି ଜିନିଷ ଦ୍ୱାରା କୁନି ଝିଅକୁ 7 ଦିନ ମଧ୍ୟରେ ଆମେ ନିଶ୍ଚିନ୍ତ ତା'ର ଥଣ୍ଡା ଓ କାଶ ରୋଗରୁ ଠିକ୍ କରିବା। ଓ ୟାପରେ 7 ଦିନ ପରେ କୁନି ଝିଅର ଦ୍ୱିତୀୟ ଭିଡ଼ିଓଟି ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏହାପରେ ଆମେ ନିଶ୍ଚିନ୍ତ ଦ୍ୱିତୀୟ ଭିଡ଼ିଓଟିକୁ ପଠାଇବୁ। ଧନ୍ୟବାଦ। ଜୟ ଜଗନ୍ନାଥ।